हेलो पिलामाने जय जगन्नाथ। आज आम पढ़ा संस्कृत और ओडिया व्याकरण। चलो ଯିବା। आज आम पढ़ा विभक्ति। विभक्ति केते प्रकार और कौन कौन और तार चिन्ह कौन कौन सब रही आम आज जाना देखा। विभक्ति विभक्ति हूँ कौन ना विभक्ति प्रथम आज जाना विभक्ति कौन ना जो चिन्ह बा संकेत द्वारा कारक वचन और संबंध पद को जानी हुए ताको कौन कह जाए ना ताको विभक्ति कह जाए। आउ थे कहूँ जो चिन्ह बा संकेत द्वारा अर्थात जो चिन्ह बा संकेत द्वारा कौन कि चिन्ह एमती अच्छे से द्वारा आम कौन जाना ना कारक वचन व संबंध पद को जानवा। किसी कौन चिन्ह अच्छी जहाँ तो हमें जाना कौन कौन जहाँ द्वारा जानवा आम कारक वचन और संबंध पद को जानवा जहाँ द्वारा कौन कह जाए विभक्ति कह जाए। मैंने जानी पार तेणु विभक्ति क्या कह जाए तुमको जो पचार कौन कह जो चिन्ह बा संकेत द्वारा कारक वचन व संबंध पद को जानिए ताको विभक्ति कह जाए। गला विभक्ति केते प्रकार और कौन कौन तार चिन्ह कौन रही सब देखा। विभक्ति हूँ 7 प्रकार। केते प्रकार पिला माने 7 प्रकार आम जानिले विभक्ति हूँ 7 प्रकार। तापर हूँ रही कौन ना हूँ केते प्रकार तो आम जानिले विभक्ति 7 प्रकार बोली जानले। एबे जानिबा कौन कौन ना प्रथमा विभक्ति द्वितीय विभक्ति तृतीय विभक्ति चतुर्थी विभक्ति पंचम विभक्ति षष्ठी विभक्ति एवं सप्तमी विभक्ति। केतरा विभक्ति आम जानले 7टी विभक्ति। एबे आम जानिबा से चिन्ह ये लेखाई कौन तार चिन्ह कौन कौन सब रही ना प्रथम विभक्तिर चिन्ह कौन रहा टी ता टीए दुहे गुड़िक माने एमाने इत्यादि ये सब रहा प्रथम विभक्तिर चिन्ह। आम जानवा केमतिका अर्थात चिन्ह द्वारा तो जानले अर्थात जमतिका एग्जाम्पल दबा उदाहरण उदाहरण ये प्रथम विभक्तिर चिन्ह। प्रथम टी ता टीए दुहे गुड़िक माने एमाने रहा यार उदाहरण कौन रमिका राम हरि पिला माने फल गुड़िक गुड़िक इत्यादि ये सब रहा कौन प्रथम विभक्तिर उदाहरण। द्वितीय विभक्तिर चिन्ह कौन ना को मानक द्वितीय विभक्तिर चिन्ह रहा को मानक यार उदाहरण कौन जानिबा ना यार उदाहरण कौन हूँ राम को पिला मानू फल गुड़िक इत्यादि। तृतीय कौन रहा ना तृतीय विभक्तिर चिन्ह रे द्वारा दे यार कौन रे द्वारा दे यार उदाहरण कौन जानिबा आमे कौन उदाहरण कौन ना कलम रे बॉल रे कलम रे बॉल रे आउ फल गुड़िक इत्यादि।
ଯେମିତିକା ଧର ବାକ୍ୟ ମାଧ୍ୟମରେ ଆମେ ଜାଣିବା କେମିତିକା ନା ବାକ୍ୟ ମାଧ୍ୟମରେ ବାକ୍ୟ ଶିକ୍ଷକ କଲମରେ ଲେଖୁଛନ୍ତି। ଇଏ ହଉଛି କଲମରେ। ଏଇଟା ସେମିତିକା ରହିବ ବାପା ରାମକୁ ବଲ୍ ଦେଲେ। ରାମକୁ ରହିବ ହଉଛି ବିଦ୍ୟାଳୟ। ଏଇଟା ସେମିତିକା ରାମ ଯାଉଛି। ଇଏ ରହିବ ପ୍ରଥମ ବ୍ୟକ୍ତି। ସେମିତିକା ଚତୁର୍ଥୀ ବିଭକ୍ତିର ଚିହ୍ନ ଜାଣିଲେ କଣ? ଚତୁର୍ଥୀ ବିଭକ୍ତିର ଚିହ୍ନ କୁ ଗୋ ମାନଙ୍କୁ କଣ ନା ଦ୍ୱିତୀୟ ଭିତରେ ବି ରହିଛି କୁ ମାନଙ୍କୁ। ତମ ମନରେ ପ୍ରଶ୍ନ ଆସିଥିବ ଏଠି ବି ତ ଦ୍ୱିତୀୟ ବିଭକ୍ତିରେ କୁ ମାନଙ୍କୁ ଅଛି, ଚତୁର୍ଥୀ ବିଭକ୍ତିରେ ମଧ୍ୟ କୁ ମାନଙ୍କୁ ଅଛି। ଆମେ ଜାଣିବା କେମିତିକା ନା ଦ୍ୱିତୀୟ ବିଭକ୍ତିରେ ଏଇ ସବୁ ଜିନିଷ ନାହିଁ। ଏ ନାହିଁ ପାଣି ତ ଦାନାର୍ଥରେ ଏସବୁ ଜିନିଷ ନାହିଁ। କିନ୍ତୁ ଚତୁର୍ଥୀ ବିଭକ୍ତିରେ ବି ସେମ ଜିନିଷ ଲେଖା ହେଇଛି, କିନ୍ତୁ ଆଉ ଟିକେ ଅଧିକ ଲେଖା ହେଇଛି ଯୋଉଟା କି ବ୍ରାକେଟ ଭିତରେ ମୁଁ ଲେଖିଛି ପାଣି ନିମିତ୍ତ ଦାନାର୍ଥରେ। ଅର୍ଥାତ୍ ଯାହା ପାଇଁ ଯାହା ନିମିତ୍ତ ଯାହାକୁ ଦାନ କରାଯାଉଥିବ ସେଇ ଅର୍ଥ ବା ତାହା ଲେଖା ଯାଇଥିଲେ ତାହା ଚତୁର୍ଥୀ ବିଭକ୍ତି ଆମେ ଜାଣିବା। ଉଦାହରଣ ମାଧ୍ୟମରେ ଜାଣିବା। ଉଦାହରଣ ରାମକୁ ପିଲାମାନଙ୍କୁ ଫଳ ଗୁଡ଼ିକୁ କେତେ ବାକ୍ୟ ମାଧ୍ୟମରେ ଜାଣିବା। ସେଟା ସେମିତିକା ବାକ୍ୟ ମାଧ୍ୟମରେ ଜାଣିଲେ ସେଟା ସେମିତିକା ନା ରାମକୁ ଖାଇବାକୁ ଦେଲେ। ଅର୍ଥାତ୍ ଦେଲେ ଅର୍ଥାତ୍ ଗୋଟେ ଦିଆଯାଉଛି ତାକୁ କଣ ଫେରେଇକି ଅଣାଯିବ। ତେଣୁ ଏଠି ରାମକୁ ପାଖରେ କଣ ହବ ଚତୁର୍ଥୀ ବିଭକ୍ତି। ଆଉ ଗୋଟେ ସେମିତିକା ରାମ ଭିକାରୀକୁ ଚାଉଳ ଦଉଛି। କାହାକୁ ଦଉଛି ନା ଭିକାରୀକୁ। ଇଏ ମଧ୍ୟ ଚତୁର୍ଥୀ ବିଭକ୍ତି ଅର୍ଥାତ୍ ଦିଆଯାଉଛି। ପାଣି ଶୀତ ଜଳ ପାଣି ନଦୀକୁ ଯାଉଛି। ନଦୀକୁ ଯାଉଛି। ପିଲାମାନେ ଏଠି ବି କୁ ଲାଗିଛି ଏବଂ ଏଠି ପାଣି ଲେଖା ହେଇଛି। ଆମେ ଜାଣିବା କେମିତିକା ଯେ ଏଟା ଚତୁର୍ଥୀ ବିଭକ୍ତି କେଇଟା ନା ଠିକ ଏଠି ହଉଛି ଏଇଟା ହେଲା ପ୍ରଥମ ବିଭକ୍ତି, ଏଇଟା ହବ ପ୍ରଥମ ବିଭକ୍ତି, ଏଇଟା ହବ ଚତୁର୍ଥୀ ଅର୍ଥାତ ପାଣି ଲାଗିଛି ପାଇଁ ଏଇଟା ଚତୁର୍ଥୀ ବିଭକ୍ତି। ନଦୀକୁ ଏଠି କୁ ଲାଗିଛି ପାଇଁ ଯୋଉଠିକୁ ଯାଉଛି ଅର୍ଥାତ ଏଠି ହଉଛି କଣ ନା କୌଣସି ଦାନ ଅର୍ଥକୁ ବୁଝାଉ ନାହିଁ କି ନିମିତ୍ତ ଅର୍ଥକୁ ବୁଝାଉ ନାହିଁ କି ପାଣି ଅର୍ଥକୁ ବୁଝାଉ ନାହିଁ। ଏଠି ପାଣି ଅର୍ଥ ବା ନିମିତ୍ତ ଅର୍ଥକୁ ବୁଝଉଛି ପାଣିକୁ ହିଁ ନିମିତ୍ତ ମଧ୍ୟ କୁହନ୍ତି। କିନ୍ତୁ ଦାନ ଅର୍ଥକୁ ବା ପାଣି ଅର୍ଥକୁ ବା ନିମିତ୍ତ ଅର୍ଥକୁ ବୁଝାଉ ନାହିଁ। ତେଣୁ ଏଟା ହଉଛି ଦ୍ୱିତୀୟ, ଇଏ ହଉଛି ଚତୁର୍ଥୀ, ଇଏ ହଉଛି ଚତୁର୍ଥୀ ଏବଂ ଇଏ ହଉଛି କ୍ରିୟା। এই ସେଣ୍ଟେନ୍ସରେ ସମସ୍ତ ପ୍ରକାର ଯାହା ଯାହା ରହିଥିଲା ସେଣ୍ଟେନ୍ସ ଶବ୍ଦ ଗୁଡ଼ିକ ରହିଥିଲା ମୁଁ ସବୁଗୁଡ଼ିକ ଜାଣିପାରିଲି। ବାକି ରହିଲା କଣ ପଞ୍ଚମ ବିଭକ୍ତି। ପଞ୍ଚମ ବିଭକ୍ତିରେ କଣ ଚିହ୍ନ ନା ରୁ ଠାରୁ ଠୁ ମାନଙ୍କ ଠାରୁ ରୁ
ଠାରୁ ଠୁ ମାନଙ୍କୁ ଠାରୁ। ଅର୍ଥାତ୍ ଏଇଟା କ'ଣ ନା ବିଚ୍ଛେଦ ବା ଅଲଗା ଅର୍ଥରେ ବୁଝେଇବ। କେମିତି ଜାଣିବା ନା ଯେମିତି ରୁ ଠୁ ଠାରୁ ମାନଙ୍କ ଠାରୁ ବିଚ୍ଛେଦ ଅର୍ଥରେ ବୁଝେଇବ। କେମିତି ଜାଣିବା ନା ଏହାର ଉଦାହରଣ ଫଳରେ ଫୁଲରେ ରାମରେ ଏସବୁ ରହିଛି। ବାକ୍ୟ ମାଧ୍ୟମରେ ଜାଣିବା। ବାକ୍ୟ ମାଧ୍ୟମରେ ଜାଣିଲେ କ'ଣ ନା ଗଛରେ ଗଛରେ ପତ୍ରଟି ପଡ଼ିଲା। ଗଛରେ ପତ୍ରଟି ପଡ଼ିଲା। ମାନେ ଏଠି ଯେହେତୁ ରୁ ଅଛି ଏବଂ ଅଲଗା ହେଉଛି। କ'ଣ ଅଲଗା ହେଉଛି? ପତ୍ରଟା ଅଲଗା ହେଉଛି। କାହା ପାଖରୁ ନା ଗଛ ପାଖରୁ ଅଲଗା ହେଉଛି ବା ବିଚ୍ଛେଦ ହେଇଯାଇଛି। ସେଥିପାଇଁ ଏଠି ଲାଗୁଛି କ'ଣ ନା ପଞ୍ଚମୀ ବିଭକ୍ତି। କେମିତି କ'ଣ ପଞ୍ଚମୀ ବିଭକ୍ତି। ବୁଝିପାରିଲେ ପିଲାମାନେ? କେମିତିକା ଏଇଟା ହେଉଛି କ'ଣ? ହେଉଛି ପ୍ରଥମା ବିଭକ୍ତି। ଏଇ ବ୍ୟାକରଣଟି ଅଛି ଅଟୋମେଟିକ୍ ତୁମେ ଜାଣିପାରୁଛ। ଏଇ ଅଛି କ'ଣ? ଏଇ ହେଉଛି ପ୍ରଥମା ବିଭକ୍ତି। ଚାଲ ଷଷ୍ଠୀ ବିଭକ୍ତିରେ କ'ଣ ଅଛି ନା ରଙ୍କର ମାନଙ୍କର। ରଙ୍କର ମାନଙ୍କର ଉଦାହରଣ ଜାଣିବ କ'ଣ? ଏହାର ଚିହ୍ନଟ ଜାଣିଲେ ରଙ୍କର ମାନଙ୍କର ଉଦାହରଣ ମାଧ୍ୟମରେ ଜାଣିବା। ରାମର, ହରିର, ବାପାର, ମାର ଏସବୁ ରହିଛି। ଉଦାହରଣ ମାଧ୍ୟମରେ ଜାଣିବା କ'ଣ ନା ଉଦାହରଣ ତ ଜାଣିଲେ ରାମର, ହରିର, ବାପାର, ମାର ଇତ୍ୟାଦି। ବାକ୍ୟ ମାଧ୍ୟମରେ ଜାଣିବା ନା ରାମର ପୁଅ ଆସୁଛି। କାହାର ପୁଅ ଆସୁଛି? ନା ରାମର ପୁଅ ଆସୁଛି। ରାମର ପୁଅ ଆସୁଛି କହିଲେ ତାହେଲେ ର ଲାଗୁଛି ନା ପିଲାମାନେ? ର ଲାଗିଛି ନା ଇଏ ହେଲା କ'ଣ? ଷଷ୍ଠୀ ବିଭକ୍ତି। ଏ ରହିବ ପ୍ରଥମା ବିଭକ୍ତି। ଚଳିବ ଇଏ ରହିବ କର୍ତ୍ତା କ୍ରିୟା। ଇଏ ରହିଲା ଷଷ୍ଠୀ ବିଭକ୍ତି। ର ଯେହେତୁ ଚିହ୍ନ ଅଛି ଏ ରହିଲା ପ୍ରଥମ ବିଭକ୍ତି। ଇଏ ରହିଲା କ୍ରିୟା। ଏବେ ଆମେ ଜାଣିବା ସପ୍ତମୀ ବିଭକ୍ତିରେ କ'ଣ ଅଛି। ଚलो ସପ୍ତମୀ ବିଭକ୍ତିରେ କ'ଣ ନା ସପ୍ତମୀରେ କ'ଣ ଅଛି? ରେ ଠାରେ ମାନଙ୍କରେ। କ'ଣ? ରେ ଠାରେ ମାନଙ୍କଠାରେ କ'ଣ ଚିହ୍ନ ରହିଲା? ପିଲାମାନେ ତମେ ଟିକେ ଦେଖ ଏଠି ମଧ୍ୟ ରେ ଅଛି, ତୃତୀୟରେ ମଧ୍ୟ ରେ ଅଛି। କିନ୍ତୁ ଆମେ ଜାଣିବା କେମିତି ଏ ତୃତୀୟ ଏବଂ ସପ୍ତମୀ? ଯଦି ସମୟ ଥିବ, ସ୍ଥାନ ଥିବ ଏବଂ ବିଷୟ ଥିବ ବା ଇଂଲିଶରେ TPS ଏହାର ଅର୍ଥ ଟାଇମ୍, ପ୍ଲେସ୍ ବା ସବଜେକ୍ଟ ଯଦି ଥିବ ତେବେ ଆମେ ଜାଣିବା ଯେ ଇଏ ସପ୍ତମୀ ବିଭକ୍ତି ଅଟେ। ତାପରେ ଜାଣିବା ଉଦାହରଣ ମାଧ୍ୟମରେ ଜାଣିବା କ'ଣ ପଡ଼ିଆରେ, ଜଙ୍ଗଲରେ, ବିଦ୍ୟାଳୟରେ, ଇତ୍ୟାଦି ରହିଛି। ଆଉ ବିଷୟରେ ଅର୍ଥାତ୍ ସାହିତ୍ୟରେ, ଚରିତରେ ଏସବୁ।
ଏବେ ବାକ୍ୟ ମାଧ୍ୟମରେ ଜାଣିବା। ବାକ୍ୟ ମାଧ୍ୟମରେ ସ୍କୁଲ 4ଟାରେ ଛୁଟି ହୁଏ। କେତେବେଳେ? ନା 4ଟାରେ। ଏଇଟା ହେଲା ଯେହେତୁ ସମୟକୁ ବୁଝାଇଛି ତେଣୁ ଏଇ ହେଲା ସପ୍ତମୀ ବିଭକ୍ତି। ସେମିତିକା ରାମର ସାହିତ୍ୟରେ ଭଲ ହୁଏ। ସାହିତ୍ୟରେ ଭଲ ହୁଏ। ଏଟା କ'ଣ? ନା ଏଠି ରହିବ ସାହିତ୍ୟରେ, ଏଟା ରହିବ ସମୟ, ଏଟା ରହିଲା ବିଷୟ। ବାକି ରହିଲା ହେଉଛି କ'ଣ? ସ୍ଥାନ। ଇଏ ହେଉଛି ସମୟକୁ ବୁଝେଇବ, ଇଏ ହେଉଛି ବିଷୟକୁ ବୁଝେଇବ। ଏଟା ହେଉଛି କ'ଣ? ଆଉ ଗୋଟେ ରହିବ କ'ଣ? ସ୍ଥାନ। ପିଲାମାନେ ପଡ଼ିଆରେ ଖେଳୁଛନ୍ତି। କୋଉଠି ଖେଳୁଛନ୍ତି? ପଡ଼ିଆରେ। ତେଣୁ ଏଇଆ ରହିବ ସ୍ଥାନ। ରହିଲା ହେଉଛି ସମୟ, ଇଏ ରହିଲା ବିଷୟ, ଇଏ ରହିଲା ସ୍ଥାନ। ଏଗୁଡ଼ାକ ଏହା ଦ୍ୱାରା ଆମେ ଜାଣିବା କ'ଣ? ଇଏ ହେଉଛି ସପ୍ତମୀ ବିଭକ୍ତି। ଧନ୍ୟବାଦ। ଆଜି ପାଇଁ ଏତିକି ଥାଉ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।